ଆଜିର ସରକାର ଯେଉଁ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ଙ୍କୁ ରେଗୁଲାର କଲେ ବା ତାଙ୍କ ମୁହଁରେ ଯେଉଁ କୁତ୍ସିତ ଜିନିଷଟାକୁ ଆପଣଙ୍କ ପ୍ରଥାଟାକୁ ଉଚ୍ଛେଦ କଲେ ସେଥିପାଇଁ ତାଙ୍କର ଏ ପଦକ୍ଷେପକୁ ମୁଁ ସ୍ୱାଗତ ଜଣାଉଛି। କିନ୍ତୁ ଦୁଃଖର ପରିତାପର ବିଷୟ ଯେ ଦୀର୍ଘ 20 ବର୍ଷ ଧରିକି ଏ ଓଡ଼ିଶାରେ NRHMରେ ଆୟୁଷ ଡକ୍ଟର, ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ ଏବଂ ପାରାମେଡ଼ିକ୍ସ ଯେଉଁମାନେ ଅଛନ୍ତି ଦୀର୍ଘ 20 ବର୍ଷ ଧରିକି ଅକ୍ଳାନ୍ତ ପରିଶ୍ରମ କରି ସ୍ୱାସ୍ଥ୍ୟ ସେବାର ମେରୁଦଣ୍ଡକୁ ଆଜି ଉଠି ରଖିଛନ୍ତି ଏବଂ ସବୁବେଳେ ସରକାରଙ୍କର ପ୍ରତ୍ୟେକ ଯୋଜନାରେ ସାମିଲ ହୋଇ ସରକାରଙ୍କର ସବୁ କାମକୁ ନିୟମିତ ଭାବରେ କରିଚାଲିଛନ୍ତି ଏବଂ ସେମାନେ ସାଧାରଣତଃ ଏତେ କମ୍ ଟଙ୍କାରେ ଏତେ କମ୍ ଦରମାରେ କାମ କରିକି ଲୋକମାନଙ୍କର ସେବା ଦୈନନ୍ଦିନ କରିଚାଲିଛନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ ସେମାନେ ବାରମ୍ବାର ସରକାରଙ୍କୁ ତାଙ୍କର ସାଲାରୀ କିମ୍ବା ରେଗୁଲାରାଇଜେସନ ବିଷୟରେ ଜଣାଣି ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଦୟାକରି ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ଏହି ସ୍ୱାସ୍ଥ୍ୟ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି କୋଭିଡ଼ ପ୍ୟାଣ୍ଡେମିକ୍ ସମୟରେ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଦିନ ରାତି ଖାଇ ନ ଖାଇ ନ ପିଇ ବାଇକ୍ରେ ଯାଇକି ମାନେ ଲୋକଙ୍କ ସେବା କରିଛନ୍ତି। ତେଣୁ ବହୁତ ଦୁଃଖ ଦୁର୍ଦିନରେ ସେମାନେ କାଳାତିପାତ କରୁଛନ୍ତି, ତାଙ୍କ ପ୍ରତି ସରକାର ଟିକେ ଭଲ ଦୃଷ୍ଟି ଦେଖିଲେ ବା ସେମାନଙ୍କର ମୁହଁରେ ଟିକେ ହସ ଫୁଟେଇବା ପାଇଁ ଯଦି ସେ ସରକାର ସେମାନଙ୍କୁ ରେଗୁଲାର କରନ୍ତି ତେବେ ଆମେ ସରକାରଙ୍କ ପାଖରେ ଉପକୃତ ହେବୁ ବା ଚିର ଉପକୃତ ହେବୁ। ଏତିକି ମୁଁ କହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ଠୋ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।